ମାନେ ଜୟ ଜଗନ୍ନାଥ। ତମେବ ମାତା ଚ ପିତା ତମେବ ବନ୍ଧୁ ଚ ସଖା ତମେବ ବିଦ୍ୟା ଦ୍ରବିଣଂ ତମେବ ସର୍ବଂ ମମ ଦେବ ଦେବ। ପ୍ରଭୁ ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ବ୍ଲଗ୍ଟା ଲଞ୍ଚରୁ ଆରମ୍ଭ କଲି। ଆଜି ଚିକେନ୍ ହେଇଛି, ଭାତ ତା ସାଙ୍ଗେ ଟିକେ ଆଚାର। ଚିକେନ୍ ନିଜେ ମୁଁ ରାନ୍ଧିଛି। ଆଜି ମୁଁ ରାନ୍ଧିଲା ବେଳେ ମୋ ମନ ଏତେ ଦୁଃଖ ହେଲା। ରାନ୍ଧୁଥିଲି କିନ୍ତୁ ମନ ବି ବହୁତ ମୋର ଦୁଃଖ ହେଉଥିଲା, କାରଣ ମୋ ବାପାଙ୍କ କଥା ମନେ ପଡ଼ୁଥିଲା। ମୋ ବାପା କେତେ ସୁନ୍ଦର ରୋଷେଇ କରନ୍ତି। ବାପା ମାଆଙ୍କୁ କ'ଣ ଜୀବନରେ ଭୁଲି ହେବ? ବାପା ମାଆ ଠାରୁ ବଡ଼ ଠାକୁର ଦୁନିଆରେ କେହି ନାହାନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ। ଜନନୀ କି ମା ଆଉ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ମହାନ, ସ୍ୱର୍ଗଠାରୁ ମଧ୍ୟ ବଡ଼। ସେମିତି ବାପା ପିତା ଧର୍ମ ପିତା କର୍ମ ପିତା ହିଁ ପରମଂ ତପ ପିତରି ପୃଥିବୀ ପନେ ପ୍ରିୟନ୍ତେ ସର୍ବଦେବତା। ବାପା ଯାହାପରେ ବାପା ହେଉଛନ୍ତି ଧର୍ମ, ବାପା ହେଉଛନ୍ତି କର୍ମ। ବାପା ଯଦି ସନ୍ତୁଷ୍ଟ ରହନ୍ତି ତାହେଲେ ସବୁ ଦେବତାମାନେ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ତେଣୁ ସେଇ ବାପା ପିଲାଦିନ ମୋର ପିଲାଦିନ ବାପାଙ୍କ ସହିତ କଟିଛି। ବାପା ମୋତେ କେତେ ଭଲ ପାଆନ୍ତି, ମୋତେ ସାଙ୍ଗରେ ଖୁଆନ୍ତି। ଆଉ ମୋ ପର୍ବପର୍ବାଣିରେ ମୋ ଭାଇ ଭଉଣୀ ପାଇଁ ଯଦି ଡ୍ରେସ୍ ଆସିଥିବ, ମୋ ଗୋଟେ ଡ୍ରେସ୍ ଅଧିକା ଆଣନ୍ତି। ଆଉ କେତେ ଜାଗା ବୁଲେଇଛନ୍ତି। ସବୁଦିନ ମୋ ପାଇଁ ଜଳଖିଆ ଆଣିକି ରଖିବେ, କହିବେ 4 ଦିନ ଭିତରେ ଏତକ ମଟର ଖାଇବ, ମଟର ଭଜା ସରିଥିବ, ଏତିକି ବିସ୍କୁଟ୍ ସରିଥିବ। ଆଉ ଅଣ୍ଡା ସବୁଦିନ ସକାଳୁ କହିବେ ରୁଟି ଅଣ୍ଡା ଆମଲେଟ୍ ଖାଅ, ଆଉ ଡାଲି ରୁଟି ଅଣ୍ଡା ଆମଲେଟ୍ ସବୁଦିନ ସେ ଦିଅନ୍ତି ଖାଇବାକୁ। ସେ ରାଇରଙ୍ଗପୁରରେ ଚାକିରି କରୁଥିଲେ, ମ୍ୟାଲେରିଆର ସାନିଟାରୀ ଇନ୍ସପେକ୍ଟର ଥିଲେ। ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ସେ ଯତ୍ନବାନ। ବାହାର ଖାଦ୍ୟ କେଉଁଠି ଖାଇବାକୁ ଦେବେନି। ମୁଁ ଯେତେବେଳେ ତାଙ୍କ ସହିତ ଯାଏ ଗାଡ଼ିରେ ଗଲାବେଳେ ସେ ଘରୁ ବୋଉକୁ କହନ୍ତି ପରଟା ଆଉ ଆଳୁ ଭଜା କରିଦେବ। ପରଟା ଆଳୁ ଭଜା ନହେଲେ କୌଣସି ସନ୍ତୁଳା ଆମେ କରିକି ନେବୁ, ବାଟିରେ ଖାଇବୁ। କୌଣସି ହୋଟେଲରେ ବାହାର ଖାଦ୍ୟ ଆଦୌ ସେ ଖାଇବାକୁ ଦିଅନ୍ତିନି। ତାପରେ ସେ ଫୁଡ୍ ଇନ୍ସପେକ୍ଟର ଥିଲେ ନା ଆଗ। ତାପରେ ବୋଉ କଥା କ'ଣ କହିବି, ସେ ତ କିଆଁ ଯିବି ମୋ ମନ୍ଦିର, କିଆଁ ପୂଜିବି ପଥର। ମୋ ବାପା ବୋଉ ମୋ ପାଇଁ ଚଳନ୍ତି ଠାକୁର। ଆଉ ସେ ଚଳନ୍ତି ଠାକୁର ନାହାନ୍ତି, ସେ ସ୍ୱର୍ଗବାସୀ ହେଇଗଲେଣି। ତାଙ୍କ କଥା ମୁଁ କହିପାରୁନି। ବୋଉ ହାତ ରନ୍ଧା ପଖାଳ, ଶାଗ ଭଜା, ବଢ଼ିଚୁରା, ଆଳୁ ଭର୍ତ୍ତା ମୋତେ ପାଗଳ କରିଦିଏ। ମୋତେ ପାଗଳ କରିଦିଏ। ମୁଁ ଚାନ୍ଦଳରେ ପହଞ୍ଚିଲା ପରେ ମୁଁ ଘରକୁ ନ ଯାଇ ରହିପାରେ ନା। ଏସବୁ ଦୁଃଖ ଭୁଲି ହେବନି। ସେଇଦିନ ଠାରୁ ମୋ ବାପା ଚାଲିଗଲା ଦିନଠାରୁ ମୁଁ ଜଗନ୍ନାଥଙ୍କୁ ମୋର ବାପା ବୋଲି, ମହାଲକ୍ଷ୍ମୀଙ୍କୁ ମୋର ମା ବୋଲି କହିଛି। ମୁଁ ସ୍ଥିର କରିଛି। ମୁଁ ସେତେବେଳେ ମୋ ମନ ଭିତରେ ଗୋଟେ କଥା ପଶି ଆସିଥିଲା, ଗୋଟେ ଭାବନା ପଶି ଆସିଥିଲା। ସେଟା ମୁଁ କବିତା ଆକାରରେ ଲେଖିଥିଲି, ଯେଉଁଟାକି ମୋ ବଡ଼ ଝିଅ ତା କଲେଜରେ ପତ୍ରିକାରେ ପ୍ରକାଶିତ ହେଇଛି। ତା କଲେଜ ପତ୍ରିକାରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ଶତପଥୀ ମୋ ବଡ଼ ଝିଅ। ସେ କବିତା ମୁଁ ଲେଖିଥିଲି। ଜଗନ୍ନାଥ ବାପା ମୋର, ମହାଲକ୍ଷ୍ମୀ ମାତା, ସୁଭଦ୍ରା ପିଉସୀ, ବଳଭଦ୍ର ବଡ଼ ବାପା, ବାପଘର ଶ୍ରୀମନ୍ଦିର, ବଡ଼ଦାଣ୍ଡ ଧୂଳି, ପିଲାଦିନେ କେତେ ଦେହେ ହୋଇଅଛି ବଳି। ଆଉ ମୋର ମୁଁ ଲେଖିକି ରଖିଛି। ମୋର ମନେ ପଡ଼ିଲେ ମୁଁ ସେ କବିତାଟା ସମ୍ପୂର୍ଣ୍ଣ ଭାବରେ ପଢ଼ିକି ଶୁଣେଇବି ଆପଣମାନଙ୍କୁ। ଆପଣମାନେ ଶୁଣିବେ। ଆପଣମାନେ ସମସ୍ତେ ବାପା ମାଆଙ୍କୁ ଭକ୍ତି କରନ୍ତୁ। ବାପା ମାଆ ଠାରୁ ବଡ଼ ଠାକୁର କେହି ଦୁନିଆରେ ନାହାନ୍ତି। କି ଅମୂଲ୍ୟ ଜିନିଷ, କି ଅମୂଲ୍ୟ ପଦାର୍ଥ ଆମେ ଖୋଜିକି ମୁଣ୍ଡ ପିଟି ହେଲେ ବି ତାକୁ ପାଉ।
ଏବେ ଡାକିଲେ ଯେ ବୋଉ ବାପା ଆଉ ନାହାନ୍ତି, ମାଟି ଉଣ୍ଡାଇଲେ ମୁଣ୍ଡ ପିଟି ଫଟେଇ ଦେଲେ ବି ବାପା ବୋଉକୁ ଦେଖିବାକୁ ମିଳିବନି, ଆଉ ପାଇବିନି। ତାଙ୍କୁ ଏ ଜନ୍ମ କେବେ ସେ ଆଉ ମୋ ବାପା ମା ଜନ୍ମ ହେବେ ମୁଁ ବି କହିପାରୁନି, ମୁଁ ତାଙ୍କର ପିଲା ହେଇ ଜନ୍ମ ହେବି ସେ କଥା ବି ମୁଁ କହିପାରୁନି। ବହୁତ ଦୁଃଖ ଲାଗୁଛି। ଆଉ ଭାଇ ମୋର ଗୋଟେ ଭାଇ କଥା କ'ଣ କହିବି, ସେ ବି ଭଲ ରୋଷେଇବାସ କରେ, ଯେତେ ଗଲେ ସେ ଆମକୁ ବି ବାପା ମା ଭଳି ସ୍ନେହ ମମତା ଦିଏ, ବହୁତ ଭଲ ପାଏ, ବଢ଼ିଆ ରୋଷେଇ କରେ, ଭଲ ଭଲ ରାନ୍ଧିକି ଆମେ ସବୁ ଖାଇବାକୁ ଦିଏ। ଭାଉଜ ପିଠାପଣା ଭଲ କରେ, ଚିତଉ ପିଠା ଭାଉଜ ଏତେ ସୁନ୍ଦର ଚିତଉ ପିଠା କରେ, ସେ ବି ବହୁତ ସୁନ୍ଦର ପିଠା କରେ, ତ କହିଲା ମାନେ ସେ ନିଶ୍ଚିତ କରିକି ପଠେଇବ। ସେ ବି ଭଲରେ ଥାଏ, ତାକୁ ଭଗବାନ ଭଲରେ ରଖନ୍ତୁ, ମୋ ଭାଇକି ଭଲରେ ରଖନ୍ତୁ, ତା ପିଲାମାନଙ୍କୁ ଭଲରେ ରଖନ୍ତୁ, ଆଉ ଭଉଣୀମାନେ ସମସ୍ତେ ଭଲରେ ରଖନ୍ତୁ, ସମସ୍ତେ ବହୁତ ଭଲ। ଆଉ ଆଜି ଗୋଟେ କାହିଁକି ମୋର ଏ କଥା ମନେ ପଡ଼ିଲା, ମୋର ବାପା ମା କଥା ମନେ ପଡ଼ିଲା, ବୋଉ କଥା ମନେ ପଡ଼ିଲା। ବୋଉକୁ ଭୁଲି ହେଉନି, ସବୁବେଳେ ଟିକେ କ'ଣ ହେଲେ ମୋ ବାପା ମୋତେ ନିରୁମା ବୋଲି ଡାକନ୍ତି, ନିରୁନି ଡାକନ୍ତି, ନିରୁମା ଡାକନ୍ତି, ଶ୍ରଦ୍ଧାରେ ଡାକନ୍ତି। ଆଉ ମୋ ବୋଉ ମୋତେ ସବୁବେଳେ ଚୁଟି କୁଣ୍ଡେଇନୁ, ଚୁଟି କୁଣ୍ଡେଇ ଦେବି, ମୋ ମୁଣ୍ଡ କୁଣ୍ଡେଇ ଦେବ, ଆଉ ଖାଇବାକୁ କ'ଣ ଖାଇବାକୁ ଭଲ ପାଏ ସେଗୁଡ଼ା ସବୁ ସେ କରିଦେବ। ଆମେ ପିଠା ପଣା ଭଲ ମନ୍ଦ ସବୁ ସେ ଆମର ଯେଉଁଦିନ ଯାହା ଯେତେବେଳେ ଆମେ ଯାହା ଚାହିଁଛୁ କରିକି ଦେଇଛି। ବାପା ମା' ଠାରୁ ବଡ଼ କେହି ନାହାନ୍ତି। ଆପଣମାନେ ସମସ୍ତେ ବାପା ମା'ଙ୍କୁ ଭକ୍ତି କରନ୍ତୁ, ସମ୍ମାନ କରନ୍ତୁ, ଦେଖିବେ ଆପଣ ଜୀବନଟା କୁସୁମିତ ହେଇଯିବ, ମାନେ ପୁଷ୍ପିତ ହେଇଯିବ, ଆପଣଙ୍କ ଚଲାପଥ ପୁଷ୍ପିତ ହେଇଯିବ, ଆପଣଙ୍କ ଜୀବନ ମଧୁମୟ ହେଇଯିବ, ଆପଣ ଆନନ୍ଦରେ ରହିବେ, ଖୁସିରେ ରହିବେ, ଆପଣଙ୍କର ପିଲାମାନେ ମଧ୍ୟ ଖୁସିରେ ରହିବେ। ଆପଣ ଯଦି ବାପା ମା'କୁ ଭକ୍ତି କରିଥିବେ, ସେମାନେ ଚଳନ୍ତି ପ୍ରତିମା, ଚଳନ୍ତି ଠାକୁର, ସେମାନଙ୍କୁ ଯଦି ଆମେ ଭକ୍ତି କରିବା ତାହେଲେ ଭଗବାନ ସ୍ୱୟଂ ଜଗନ୍ନାଥ ମଧ୍ୟ ସେ ଆମ ଉପରେ ସନ୍ତୁଷ୍ଟ ହେବେ। ଜୟ ଜଗନ୍ନାଥ। ରହୁଛି, ଥ୍ୟାଙ୍କ ୟୁ। ମୁଁ ବର୍ତ୍ତମାନ ଖାଉଛି, ମୁଁ ପୁରା ବହୁତ ଭାବପ୍ରବଣ ହେଇଗଲି, ବର୍ତ୍ତମାନ ଖାଉଛି। ବଢ଼ିଆ ହେଇଛି ଭାଇ, ସବୁ ଠିକ୍ ହେଇଛି, ସବୁ ସିଝିଛି ଭଲ। ଆଉ ମୁଁ ଭାବୁଥିଲି ଆଳୁ ଟିକେ ସିଝିଛି, ଆଳୁ ବି ସିଝି ଯାଇଛି। ପିଲାମାନେ, ମୋ ଝିଅ ଖାଉଛି, ଝିଅ ତା ପୁଅ ସେମାନେ ଖାଉଛି, ତାଙ୍କୁ ଟିକେ ଦେଖାଇ ଦେବୁ, ତାଙ୍କୁ ଟିକେ ଦେଖାଏ, ସେମାନେ ଖାଉଛନ୍ତି ସେଠି ବସିକି। ଏବେ ତ ଚାରିଆଡ଼େ ଷ୍ଟ୍ରାଇକ୍ ହେଇଛି, ଯେଉଁ କାଲକାଟାରେ ଯେଉଁ ହେଇଛି, କଲିକତାରେ ଯେଉଁ ହେଇଛି ଗୋଟେ ମେଡ଼ିକାଲ ଇସ୍ୟୁ ନେଇକି ଗୋଟେ କଥା ହେଇଛି, ଗୋଟେ ଝିଅକୁ ଯେଉଁ ମିସବିହେଭ୍ କରିକି ତାକୁ ଇଏ କରିଦେଇଛନ୍ତି, ସେ ଝିଅର ଡେଥ୍ ହେଇଯାଇଛି। ସେ ତାରି ଉପରେ ଚାରିଆଡ଼େ ଚାଲିଛି ଦଙ୍ଗା, ମେଡ଼ିକାଲ ଫେଡ଼ିକାଲ ସବୁ ବନ୍ଦ, ପେସେଣ୍ଟ ସବୁ ସେମିତି, ଡକ୍ଟରମାନେ ସବୁ ଷ୍ଟ୍ରାଇକ୍ରେ ବସିଛନ୍ତି। ସେ ବି ନ୍ୟାୟ ପାଇବା ଦରକାର, ବହୁତ ଅନ୍ୟାୟ ହେଉଛି। କିଛି ଦିଲ୍ଲୀରେ ଏଇଭଳିଆ ହେଇଥିଲା, ବର୍ତ୍ତମାନ ଏଠି କଲିକତାରେ ସେଇ ଘଟଣାର ପୁଣି ପୁନରାବୃତ୍ତି ହେଇଛି। ସେ ଲୋକ ଶାସ୍ତି ପାଇବା ଦରକାର, ତାକୁ ମୃତ୍ୟୁଦଣ୍ଡ ମିଳିବା ଦରକାର। ସେଠି ମୃତ୍ୟୁଦଣ୍ଡ ବି ତା ପାଇଁ କମିଯିବ, ସେଥିପାଇଁ ତାକୁ ଯଥେଷ୍ଟ ହେବନି। ଆପଣମାନେ ଭିଡ଼ିଓକୁ ଦେଖିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରୁନାହାନ୍ତି, ମୋ ଚ୍ୟାନେଲ୍ ବଢ଼ିବ କେମିତି? ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓଟାକୁ ଆଗକୁ ନିଅନ୍ତୁ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ତାହେଲେ ସିନା ଚ୍ୟାନେଲ୍ ଆଗକୁ ବଢ଼ିବ। ମୋର ଇଚ୍ଛା ହେବ, ମୋର ଆଗ୍ରହ ହେବ ଗୋଟେ ପରେ ଗୋଟେ ଭିଡ଼ିଓ ଛାଡ଼ିବାକୁ। ଥ୍ୟାଙ୍କ ୟୁ।